ଆଜି ଆମେ 3 ଅଙ୍କ ବିଶିଷ୍ଟ ଗୁଣନ କରିବା ଆଉ ପଦ୍ଧତିକୁ ବୈଦିକ ମେଥଡ଼ କୁହାଯାଏ। ଚାଲ ଆଉ ଡେରି କରିବାନି, ଆରମ୍ଭ କରିବା। ଧର 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 212 ହେଲା, ଆଉ ଗୋଟେ ହେଉଛି 342। ଆକୁ ଆମେ ବୈଦିକ ମ୍ୟାଥରେ କରିବା ହେଲା। ବୈଦିକ ମ୍ୟାଥର ରୁଲ୍ ହେଉଛି ଫାଷ୍ଟ ଆକୁ ଗୁଣ ଦେବ। 2 ଦୁଣେ 4, କେରି କିଛି ରହିଲାନି। ତାପରେ ସେକେଣ୍ଡ ରୁଲ୍ ହେଉଛି ଆକୁ ଗୁଣି ଦେବ, ଆକୁ ଆ ସାଙ୍ଗରେ। ତ ଏଇଟା ହେଇଯିବ 2, ଆକୁ ଆ ସାଙ୍ଗରେ ଗୁଣିଲେ ହେଇଯିବ 8, ତ ଇଜ୍ ଇକ୍ୱାଲ୍ ଟୁ 10। ତ ଶୂନ ଆସିଗଲା, ବଳିଗଲା କେତେ ଆମର 1। ତାପରେ କ'ଣ କରିବ, ଏଇଟା ଯେତେବେଳେ ହେଇସାରିଲା ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆକୁ ଆ ସାଙ୍ଗରେ ଗୁଣିବ ହେଲା। ତାପରେ ଆକୁ ଆ ସାଙ୍ଗରେ ଗୁଣିବ, ତାପରେ ଆକୁ ଆ ସାଙ୍ଗରେ ଗୁଣିବ, ତାପରେ ଯେଉଁ କ୍ୟାରି ବଳିଥିବ ତା ସମସ୍ତଙ୍କୁ ମିଶେଇକିନା ଏଠି ଲେଖିବ। ତ ଆକୁ ଆ ସାଙ୍ଗରେ ଗୁଣି ଦେଲେ ଇଏ ହେଇଯିବ ଆମର କେତେ, ଆକୁ ଆ ସାଙ୍ଗରେ ଗୁଣିଲେ ହେବ 4 ପ୍ଲସ୍ 2 3 6 ପ୍ଲସ୍ 4 1 4 ହେଲା, ପ୍ଲସ୍ 1 ଯେଉଁ କେବି ବଳିଥିଲା ହେଲା। ତ ସବୁ ମିଶାଇ ଦେବା। ତ ଏକ ମିଶାଇ ଦେଲେ କେତେ ହେବ, 6 4 10, ଇଏ 15ରୁ 5 ହେଲା। ତ 5 ଆସିଗଲା, ରହିଲା କେତେ 1। ତ ନେକ୍ସଟ ଷ୍ଟେପ୍ କ'ଣ, ନେକ୍ସଟ ଷ୍ଟେପ୍ ଏତିକି ସରିଲା ପରେ ତ ନେକ୍ସଟ ଷ୍ଟେପ୍ ଆମେ ଯିବା ଆକୁ ଆ ସାଙ୍ଗରେ ଗୁଣା ହେବ, ଆକୁ ଆ ସାଙ୍ଗରେ ଗୁଣା ହେବ ହେଲା। ବୁଝିପାରିଲ? ଆକୁ ଆ ସାଙ୍ଗରେ ଗୁଣିଲେ କେତେ ହେବ 8, ଆକୁ ଆ ସାଙ୍ଗରେ ଗୁଣିଲେ କେତେ ହେବ 3 ହେଲା। ଆକୁ ବି ପ୍ଲସ୍ କରାହେବ, କେରି କେତେ ଥିଲା 1 ହେଲା। ତ 3 1 ମିଶିଗଲେ ଗଲା 4 8 12 ହେଲା। 2 ପଳେଇ ଆସିବ, ରହିଲା କେତେ 1 ରହିଲା ଆମ ପାଖରେ। ଆକୁ ଗୁଣି ଦେବ, ତ 2 3 6 1 7 ହେଲା। ତ ଆମ ଆନ୍ସର୍ ବାହାରିଗଲା। ଅବିକା ଶିଖାଇଲା ବେଳକୁ ଟିକେ ଟାଇମ୍ ଲାଗୁଛି, ନହେଲେ ଥରେ ଏଇଟା ବୁଝିଗଲା ପରେ ତୁମେ ବହୁତ ଜଲ୍ଦି ଆର ଉତ୍ତର ବାହାର କରିପାରିବ। ମାନେ ବହୁତରୁ ବହୁତ କମ୍ ସମୟ ଲାଗିବ 3 ଅଙ୍କ ବିଶିଷ୍ଟ ଗୁଣନ କରିବା ପାଇଁ। ତ ବାହାର କରି ତ ଶିଖିଗଲୁ ଆମେ। ତ ଅବିକା ତୁମକୁ ରୁଲ୍ଟା ମୁଁ ବତେଇ ଦେଉଛି କେମିତି କ'ଣ ତା'ର ରୁଲ୍। ଆଗ ଆକୁ ସବୁ କାଟିଦେବା। ତ ଭାବିନିଅ ଏଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ହେଉଛି ଗୋଟେ ସଂଖ୍ୟା, ଆଉ ଏଇଟା ହେଉଛି ଗୋଟେ ସଂଖ୍ୟା, ତାପରେ ଏଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ଗୋଟେ। ତ ରୁଲ୍ ଏମିତି, ଯେତେବେଳେ ବି ଗୁଣନ ହେବ ଆକୁ ଫାଷ୍ଟ ଆ ସାଙ୍ଗରେ ଗୁଣିବ ହେଲା। ତାପରେ ଆକୁ ଗୁଣି ସାରିଲା ପରେ ସେକେଣ୍ଡ ଷ୍ଟେପ୍ ହେଉଛି ଆକୁ ଆ ସାଙ୍ଗରେ ଗୁଣିବ ହେଲା। ବୁଝିପାରିଲ? ତାପରେ ଥାର୍ଡ଼ ଷ୍ଟେପ୍ ହେଉଛି ଆକୁ ଆ ସାଙ୍ଗରେ ଗୁଣିବ, ଆକୁ ଆ ସାଙ୍ଗରେ ଗୁଣିବ, ତାପରେ ଆକୁ ଆ ସାଙ୍ଗରେ ଗୁଣିବ। କେରି ଯଦି ରହୁଥିବ କେରିକୁ ସାଙ୍ଗରେ ନେଇକି ଯାଉଥିବ ସବୁ ଜାଗାରେ ମିଶେଇ। ତ ଏଇଟା ହେଉଛି ଆମର ଥାର୍ଡ଼। ତାପରେ ଥାର୍ଡ଼ ପରେ ଆମର ଫୋର୍ଥ ଅଛି ଏଇଟାକୁ ଆ ସାଙ୍ଗରେ ଗୁଣିବ, ତାପରେ ଆକୁ ଆ ସାଙ୍ଗରେ ଗୁଣିବ, ତାପରେ ଲାଷ୍ଟ ଏଇଟାକୁ ଆ ସାଙ୍ଗରେ ଗୁଣିବ। ଯାହା ବାହାରିବ ସେ ତୁମର ଆନ୍ସର୍। ଏଇଟା ପ୍ରାକ୍ଟିସ୍ କଲେ ବହୁତ ସହଜ ଲାଗିବ। ତ ଚାଲ ସେଇଭଳି ସେଇ ଫର୍ମୁଲାରେ ଆଉ ଗୋଟେ ସଂଖ୍ୟା କରିବା। ଭାବିନିଅ ସଂଖ୍ୟା ହେଉଛି 445, ଆଉ ଗୋଟେ ନେବା 532 ହେଲା। ତ କ'ଣ କରିବା, ଫାଷ୍ଟ ଆକୁ ଗୁଣିବା। ଇଏ ହେବ କେତେ 5 ଦୁଣେ 10, ରହିଲା 1 କେରି। ତାପରେ ଆକୁ ଆ ସାଙ୍ଗରେ ଗୁଣିବା, 2 ଚଉ କେତେ 8, 3 5 15। ତ ଇଏ 1 5 6 8 14ରୁ 4 ରଖିନେଲା 1 ପ୍ଲସ୍ 1 କେତେ 2 24। ତ ଆସିବ କେତେ 4 ରହିଲା, ରହିଗଲା ଆମ ପାଖରେ କେରି କେତେ 2 ରହିଲା। ତାପରେ ନେକ୍ସଟ ଆମେ ଯିବା, ନେକ୍ସଟ ଆମେ କରିବା ଆକୁ ଆ ସାଙ୍ଗରେ ଗୁଣିବା, ଆକୁ ଆ ସାଙ୍ଗରେ ଗୁଣିବା, ତାପରେ ଆକୁ ଆ ସାଙ୍ଗରେ ଗୁଣିବା। ଯାହା ବାହାରିବ ତା ସାଙ୍ଗରେ ଏଇ କେରିକୁ ମିଶାଇ ଦେବା। ତ କରିବା ଏବେ। ତ 2 ଚଉ 8, 5 5 25, 4 3 12 ପ୍ଲସ୍ 2 ହେଲା। ତାକୁ ମିଶାଇ ଦେଲେ କେତେ ହେବ 2 4 9 5 9 9 8 17, 17ରୁ 7 ରଖିନେଲା 1, ତ 3 4 ତ 47। ତ 7 ଏଇଠି ଓହ୍ଲେଇଲା, ରହିଲା ଆମ ପାଖରେ କେତେ କେରି 4, ତ କେରି ରହିଗଲା ଆମ ପାଖରେ 4। ତ ନେକ୍ସଟ ଷ୍ଟେପ୍ ଯେଉଁଟା ଆମର ହେଉଛି ଆକୁ ଆ ସାଙ୍ଗରେ ଗୁଣିବା, ଆକୁ ଆ ସାଙ୍ଗରେ ଗୁଣିବା। ତ ଆକୁ ଗୁଣି ଦେବା ତାହେଲେ ଏବେ। ତ 4 5 20 ହେଲା, 4 3 12। ତ ଇଏ ହେଇଗଲା 6
ହେଲା ये मिसिक गला 36 तो आसब के 6 आइला रहा कैरी के पाखे 3 तापर आकु गुणिदेवा तो के 4 पंचा 20 तो 20 ये गला 23 तो आंसर आमर बाहरी सारा प्रैक्टिस कले यही जिनस बहुत फास्ट हो तो जीवा नेक्स्ट संख्या को चलो आ गोटे संख्या नवा 725 एंड आ गोटे नवा 584 धर यही संख्या को गुणवा से बस्तर एका 4 पंचा के हम 20 शून कैरी रहीगला के 2 तापर आकुआ सागर गुणवा 4 दुणे के 8 8 पंचा के 40 तो के 50 तो शून आसीगला कैरी के रहा आमर 5 तापर नेक्स्ट आमर स्टेप कौन था नेक्स्ट स्टेप आमर थिला नेक्स्ट होची आकुआ सांगरे गुणिबा तापर आकुआ सांगरे गुणिबा हाँ कि नहीं तो 4 सत्ता 28 5 पंचा 25 2 अष्टा 16 तो प्लस करदे को 10 8 18 18 6 24 तो 2 4 6 7 तो 4 ये आइला कैरी के चलीगला 7 आम तापर कौन करिया नेक्स्ट स्टेप हूँ आमर आकु आ सागर गुणिबा है तो 8 सत्ता के 56 तो आइला 56 तापर 5 दुणे के 10 आइला 10 6 7 हम के 13 ये 6 1 7 तो 3 आसीगला रहा आमर के 7 पुणी कैरी रहीगला तो नेक्स्ट आमर कौन 5 सत्ता के 35 तो 35 रे 7 को मिसाई दवा तो केते हम ये 2 ये 4 42 आंसर आमर मिलगला ये हूँ आम आंसर यहीपरी भाव में 3 अंक विशिष्ट संख्या को गुणन आम बहुत शीघ्र कर आउ जार भी जेकोसी सन्देह थो आपण मैंने कमेंट पचारि पार मु तार बहुत शीघ्र उत्तर देवाक चेष्टा करी आउ वीडियोटी जदि आपन को भल लगी अच्छी ताहले वीडियोटी को लाइक करने को भूलें आउ चैनल को सब्सक्राइब करने को भूलें आउ नेक्स्ट वीडियो रे आमे किसी नुआ टॉपिक नहीं आसवा जहाँकि आम शिखा जोटा कि आमको फ्यूचर हेल्प दब जय जगन्नाथ।